हेलो हाय नमस्ते मुबिता आपण मान वेलकम करछि आजर ब्लॉग को तो समस्त गुड इवनिंग एबे मात्र बाजि 6टा ओ आमे एबे बाहर छु रालकुलार तो जानथिबे मेला तो होउछि अधिकांश टाइम रे मेला ही पड़ता होछि तो एबे कोड़ी पड़छिडा कोइल नगर 14 नंबर रे पड़छि तो रालकला इंटरनेशनल ट्रेड फेयर तो चालू तो जिबा पंडा भाई रश्मि दीदी भी जाउछन आमे भी बाहर छु टाइम हेरानी चालू तो हम सहित आम एवं पहुँची गलु सेक्टर 14 पंडा भाई भी अच्छा दीदी अच्छा गेली अच्छी ये दीटा मेला पड़ी एक्चुअली हैंडलूम फेयर आ गए हूँ इंटरनेशनल ट्रेड एक्सप्लोर फ्लैग कला 2023 तो चलत जा भर को चल ये बहुत सारा जिन पड़ी खाइबा भी पड़ी आप खाइबे एंजय करेंगे और जिन किणवे
ତ ଚାଲନ୍ତୁ ଏବେ ଯିବା ଆମେ ଭାବୁଛୁ ଟିକେ ମଲ୍ ଯିବୁ, ଏକ୍ଚୁଆଲି ଦିଦି ଯାଇନାହାନ୍ତି ତ ତାଙ୍କ ସହିତ ମିଶିକି ଯିବୁ, ତ ଚାଲନ୍ତୁ ଆମ ସହିତ। ଏବେ ଆମେ ଏକ୍ଚୁଆଲି ପହଞ୍ଚିଗଲୁଣୁ ଆମ୍ବା ଗାଁ ପାଖରେ, ଆଉ ଏକ୍ଚୁଆଲି ଆମକୁ ଆଉ ମଲ୍ ନେଲେନି କାହିଁକି ନା ତାଙ୍କର ଖଟି ହେଲେ ଓକେ ଗେଲିରେ ଟିଉସନ୍ ବି ଅଛି ଆଉ ଏମାନଙ୍କ ଯିବେ ତ ଖଟି ମାରିବାକୁ, ତ ଏଠି ଆମେ ପହଞ୍ଚିଛୁ। ପରେ କେମିତି କହିଲ ହବ ତ ପହଞ୍ଚିଗଲୁ ଆମେ, କ'ଣ ଖାଇବା ଫାର୍ଷ୍ଟ ଟାଇମ୍ ଡ୍ରାଇଭ୍ କରୁଛି ମୁଁ ଲେଟି, ମୋତେ ଝିକି ଆଣିଛି ଲେଟି ଖାଇବା ପାଇଁ, ତ ଚାଲନ୍ତୁ ଲେଟି ଚୋଖା ଖାଇବା। ତ ଏଇଟା ଅଛି ଆମ୍ବା ଗାଁରେ, ଯେଉଁଟା ଆପଣମାନେ ବି ଚାଖିଥିବେ, ସୁଦ ଘିନି ଲିଠି ଚୋଖା। ଗରମ ଥିବ ଗରମ ଥିବ, ଘି ବାଲା ଲିଠି ଚୋଖା। ତ ଏକ୍ଚୁଆଲି ମୁଁ ତ ଟ୍ରାଏ କରି ଫାର୍ଷ୍ଟ ଟାଇମ୍, ତ ଦେଖାଯାଉ କେମିତି ତାର ଟେଷ୍ଟ। ଇଏ ମୋତେ ଡାକି ଆଣିଛନ୍ତି ଘିଅ ବୋଲ ନା, ଇଏ ଏଟା ଘିଅ ପୋଚିଥିଲୁ ତ ଲଙ୍କା ଆମର ଲଙ୍କା ପଡ଼ୁଛି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଲି ଲିଟି ଚୋଖା, ଏତେ ବି ମୋତେ ଭଲ ଲାଗିଲାନି କାହିଁକି ନା ସେଥିରେ ମିଶୁଛି ଛତୁଆ, ମୁଁ ଜାଣିନଥିଲି। ଏତେ ନର୍ମାଲ ଚଳିଲା ମାନେ ଆପଣମାନଙ୍କର ପେଟ ପୁରିଯିବ ବହୁତ କମ୍ ଟଙ୍କାରେ। ତ ଚାଲୁ ଏବେ ଆମେ ଘରକୁ, ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତାପରେ ଦେଖ ଆଉ ଏକ ନୂଆ ବ୍ଲଗ୍ରେ ବହୁତ ଥ୍ୟାଙ୍କ ୟୁ।